ଚାଲନ୍ତୁ, ଆଜି ବନେଇବା ଗୋଟେ ଇଜି ୟେଟ୍ ଟେଷ୍ଟି କେକ୍ର ରେସିପି। ଏଇ କେକ୍ଟା ମୁଁ ମଇଦାରେ ବନାଉଛି, ଆପଣ ଚାହିଁଲେ ଅଟାରେ ବି ବନେଇ ପାରିବେ। ଏଇଠି ପ୍ରଥମେ ମୁଁ ଗୋଟେ କପ୍ ମଇଦା ନେଇଛି, half spoon baking soda, full spoon baking powder ପକାଇଲି। ପ୍ରଥମେ ଆମେ ଏଇଠି ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ମିଶାଇଦେବା। ସେଇଥିପାଇଁ ମୁଁ ଏଇଠି ସୁଗାର ରଖିଥିଲି ଗ୍ରାଇଣ୍ଡ କରିକି, ତାକୁ ହାଫ୍ କପ୍ ମୁଁ ଏଇଠି ଆଡ଼୍ କରିନେଇଛି। ଆପଣ ମନେ ରଖିବେ, ଯଦି ଗୋଟିଏ କପ୍ ଅଟା କିମ୍ବା ମଇଦା ନେଉଛନ୍ତି, ତାହେଲେ ହାଫ୍ କପ୍ କିମ୍ବା ହାଫ୍ କପ୍ରୁ ଟିକିଏ ଅଧିକା, ଆପଣଙ୍କୁ ଯଦି ଅଧିକା ମିଠା ଆବଶ୍ୟକ, ଆପଣ ନେଇପାରିବେ। ତାପରେ ମୁଁ ଏଇଠି ଦହି ନେଇଗଲି, ତା ଉପରେ ସିଝେଇକି ରଖିଥିବା କ୍ଷୀର ଟିକିଏ ପକାଇଦେଲି। ମୁଁ ଏହାକୁ ବଟର୍ ମିଲ୍କ ଭାବରେ ବନାଉଛି। ତାପରେ ମୁଁ ଏହାକୁ ହ୍ୱିସ୍କର୍ ସାହାଯ୍ୟରେ ହ୍ୱିସ୍କ କରିନେଲି। ଦେନ୍ ମୁଁ ଏଇଠି 3 ଚାମଚ, 3 ବଡ଼ ଚାମଚ ତେଲ ନେଇଛି ଆଉ ୟାକୁ ଭଲ ଭାବରେ ହ୍ୱିସ୍କ କରିନେବି। ବଟର୍ ମିଲ୍କ ଆଉ ତେଲ ମିଶିବା ପର୍ଯ୍ୟନ୍ତ ମୁଁ ଏଇଠି ୟାକୁ ହ୍ୱିସ୍କ କରିନେବି। ଆପଣ ଯଦି ଚାହିଁବେ, ଏଇଠି ମେଲ୍ଟେଡ଼୍ ବଟର୍ ବି ନେଇପାରିବେ, ଅନସଲ୍ଟେଡ଼୍ ହେବା ଦରକାର। ମୁଁ ଏଇଠି ଭଲ ଭାବରେ ତାକୁ ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ୱେଟ୍ ଇନଗ୍ରିଡ଼ିଏଣ୍ଟ ଆଉ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ଫୋଲ୍ଡ କରିବା। କେକ୍ରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ୟାକୁ ମିକ୍ସ କରାହୁଏ। କେବେ ବି ୟାକୁ ଓଭର ମିକ୍ସ କରାହୁଏ ନାହିଁ। ମୁଁ ଏଇଠି ହ୍ୱିସ୍କରରେ ମୋର ଅଟା ଯେଉଁଠି ମିକ୍ସ କରାହୁଏ, ଯେଉଁ ବ୍ଲେଡ଼୍ରେ, ମୋର ସେଇ ବ୍ଲେଡ଼୍ ଅଛି, ସେଥିପାଇଁ ମୁଁ ହ୍ୱିସ୍କରରେ ୟାକୁ କରୁଛି। କିନ୍ତୁ ଆପଣ ଚାହିଁଲେ ହ୍ୱିସ୍କରରେ କରିପାରନ୍ତି, ନହେଲେ ନର୍ମାଲ୍ ସ୍ପାଚୁଲା କିମ୍ବା ଚାମଚ ସାହାଯ୍ୟରେ ୟାକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିପାରିବେ। ତାପରେ ମୁଁ ଏଇଠି ଟିକେ ଏସେନ୍ସ ପକାଉଛି ମିକ୍ସ ଫ୍ରୁଟ୍ର। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବି ପକାଇ ପାରିବେ। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ଏସେନ୍ସ ପକାଇ, ଯେଉଁ ଫ୍ଲେଭର୍ ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଫ୍ଲେଭର୍ର ଏସେନ୍ସ ଆପଣ ପକାଇ ପାରିବେ। ଏଇଟା ଟୋଟାଲି ଅପସନାଲ୍। ମୁଁ ଏଇଠି ମିଲ୍କ ଟିକେ ପକାଇ ନେଉଛି ତା କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ। ଏଇ ବ୍ୟାଟର୍ଟା ବହୁତ ଥିକ୍ ହେବ ନାହିଁ କିମ୍ବା ବହୁତ ରନି ବି ହେବ ନାହିଁ। ଦେଖନ୍ତୁ, ଏ ଯେଉଁ ବ୍ୟାଟର୍ଟା ରିବନି କନସିଷ୍ଟେନ୍ସି ହେବା ଦରକାର। ଏମିତି ଆପଣ ଚେକ୍ କରିନେବେ ଚାମଚ କିମ୍ବା ସ୍ପାଚୁଲା ଉଠେଇକିରି। ଯଦି ସିଏ ରିବନ୍ କନସିଷ୍ଟେନ୍ସିରେ ପଡ଼ୁଛି ତଳେ, ତାହେଲେ ଆପଣଙ୍କର ବ୍ୟାଟର୍ ଫୁଲି ପ୍ରିପେୟାର ହେଇଗଲା ବେକ୍ ହେବା ପାଇଁ। ବେକ୍ ହେବା ପାଇଁ ଆପଣ ଏଇଠି ଆଲୁମିନିୟମ୍ କିମ୍ବା ବେକିଂ ଟ୍ରେ ଆସେ, ବେକିଂ ଟିନ୍, ବେକିଂ ମୋଲ୍ଡ କହିଲେ ମିଳିଯିବ ଆପଣଙ୍କୁ। ସେୟା ତାକୁ ନେଇକରି ମୁଁ ଏଇଠି ମେଲ୍ଟେଡ଼୍ ବଟର୍ ଗୁଡ଼ାକୁ ଗ୍ରୀସ୍ କରିଦେଲି ତଳେ ଆଉ ଏଇଠି ମଇଦା ସ୍ପ୍ରିଙ୍କଲ୍ କରିଦେଲି। ଆଉ ଭଲ ଭାବରେ ୟାକୁ ଝାଡ଼ି ନିଅନ୍ତୁ ଯେ ମଇଦାର ମୋଟା ଲେୟର୍ ଯେମିତି ନ ଲାଗୁ। ଏହା କରିବା ଦ୍ୱାରା ଆପଣଙ୍କ କେକ୍ଟି ଗରମ ଥିବା ସମୟରେ ହିଁ ବାହାରି ଡି ମୋଲ୍ଡ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ବ୍ୟାଟର୍ ଗୁଡ଼ାକୁ ପୋର୍ କରିଦେଲି ଆଉ ଉପରୁ ଟିକିଏ ସ୍ମୁଥ୍ ଆଉଟ୍ କରିନେଲି। ଆଉ ମୁଁ 180 ଡିଗ୍ରୀରେ ଓଭେନ୍କୁ ପ୍ରି ହିଟ୍ କରିକି ରଖିଥିଲି। ଆଉ ବେକିଂ କରିବା ପାଇଁ ଏଇଠି ମୁଁ ଓଟିଜିର ସାହାଯ୍ୟ ନେଉଛି। ଆପଣ ଚାହିଁଲେ ନର୍ମାଲ୍ କଡ଼େଇରେ ବି କରିପାରିବେ। ମୁଁ ଏଇଠି ଓଟିଜିରେ ରଖିନେଲି ତାକୁ। 180 ଡିଗ୍ରୀ ସେଲସିୟସ୍ରେ ଆପଣ ଡବଲ୍ ଟେମ୍ପରେଚର୍ ଯେଉଁଟା ରୁହେ, ଡବଲ୍ ଦୁଇଟି ଯାକ, ଉପର ତଳର ଓପେନ୍ ହେବ, ତାକୁ ଦେଇକରି ମୁଁ 25 ମିନିଟ୍ ଖଣ୍ଡେ ପ୍ରଥମେ ଛାଡ଼ିଦେଲି। 25 ମିନିଟ୍ରେ ମୋ କେକ୍ ରେଡ଼ି ହେଇଯାଇଥିଲା। ମେ ବି ଆପଣଙ୍କର ଟେମ୍ପରେଚର୍ ଉପରେ ଭ୍ୟାରି କରେ ଯେ ଆପଣଙ୍କୁ କେତେ ସମୟ ଲାଗିବ। ମ୍ୟାକ୍ସ ଟୁ ମ୍ୟାକ୍ସ 35ରୁ 40 ମିନିଟ୍ରେ ହେଇଯାଏ, ଆଉ ତାଠୁ ଅଧିକା ଲାଗେ ନାହିଁ। କାହାର ଜଲ୍ଦି ହୋଇଯାଏ। ମୋର ଏଇଠି 25 ମିନିଟ୍ରେ ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି ଆଉ ଉଷୁମ ଥାଉ ଥାଉ ହିଁ ମୋର କେକ୍ଟା ଡିମୋଲ୍ଡ ହେଇଗଲା। ଏଇଠି ମୋ ହଜବେଣ୍ଡ କାଟିକି ଦେଖାଉଛନ୍ତି ଆପଣଙ୍କୁ। ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ଆଉ ଆପଣ ୟାକୁ କାଟିକିରି ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ମୋ ସଜେସନ୍ କି ଆପଣ କରନ୍ତୁ ଆଉ ଆଗକୁ କାଟିକି ବାହାରେ ରଖନ୍ତୁ କିମ୍ବା ଫ୍ରିଜ୍ରେ ରଖନ୍ତୁ, 2ରୁ 3 ଦିନ ଭିତରେ ଖାଇଦିଅନ୍ତୁ। ମୋର ଏଇଟା ତ 3 ଦିନରୁ ଅଧିକା ଯାଏ ନାହିଁ ମୋ ଘରେ। ମୁଁ ପ୍ରତି ସପ୍ତାହରେ ଦୁଇଥର କେକ୍ ବନାଏ ଆଉ ଗୋଟେ ଥର ସପ୍ତାହେ ପାଇଁ ବ୍ରେଡ଼୍ ବନେଇକିରି ରଖିଦିଏ, ଯେଉଁଟାକି ମୋର ସପ୍ତାହେ ପର୍ଯ୍ୟନ୍ତ ଚାଲେ। ଆପଣ ଯଦି ଚାହୁଁଛନ୍ତି ବ୍ରେଡ଼୍ର ରେସିପି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ତାହେଲେ ପ୍ଲିଜ୍ କମେଣ୍ଟ ଡାଉନ୍। ଖୁବ୍ ଶୀଘ୍ର ଦେଖାହେବ ଗୋଟେ ନୂଆ ରେସିପିରେ। ରହୁଛି, ନମସ୍କାର।